ଆଳୁକୁ ନେଇ ବହୁତ ଚର୍ଚ୍ଚା ଓଡ଼ିଶାରେ ଚାଲିଛି। ପ୍ରକୃତରେ ଆଳୁ କେତେ ବର୍ଷ ହେଲା ଓଡ଼ିଶାରେ ବ୍ୟବହାର ହଉଛି? ଆଳୁ 17th ସେଞ୍ଚୁରୀ 16th ସେଞ୍ଚୁରୀ ଇଣ୍ଡିଆକୁ ଆସିଥିଲା, ପର୍ତ୍ତୁଗୀଜ ମାନେ ଆଣିଥିଲେ। କିନ୍ତୁ ଯଦି ଆପଣ ଏଇ ଆମେ ଯୋଉ ଆଳୁକୁ ଆଜି ଆଳୁ କହୁଛୁ ଯଦି ତାକୁ ଆପଣ ଗଣିବେ ତାହେଲେ ଏଇଟା ବହୁତ 400-500 ବର୍ଷ ହେଲା ଆସିଛି। କିନ୍ତୁ ଆଳୁ ଆମର ଏଇ ଯୋଉ ଦେଶୀ ଆଳୁ ଯାହାକୁ ଆମେ କୁହନ୍ତି ସେଇଟା ବହୁତ ପୁରୁଣା, ବହୁତ ଆଗରୁ ବି ଖାଉଥିଲେ। ଆମେ ଜାଣିଛୁ ଆଦିବାସୀ ଏରିଆରେ ସେଇଟା ଆଦିବାସୀଙ୍କର ଖାଦ୍ୟ ବି ଥିଲା। ଆମର ଇତିହାସ ଅଛି, ଆମର ମନ୍ଦିରର ଯୋଉ ମହାପ୍ରସାଦ ସବୁ ହୁଏ ସେଠି ତ ଏ ଆଳୁ ଆଜି ବି ୟୁଜ ହଉନି, କିନ୍ତୁ ସେତେବେଳେ ବି ସେ ଆଳୁର ଉପଯୋଗ ହଉଥିଲା, ଯୋଉଟା ଆମର ମାନେ ନ୍ୟାଚୁରାଲ ଟ୍ୟୁबर ଯୋଉଟା ଆମେ କହୁ କନ୍ଧମ, ଏଇ ଯୋଉ ଆମର ଏଇ ଯୋଉ ଦେଶୀ ଆଳୁ ଯୋଉଗୁଡା ଥାଏ, ଯୋଉ ଟ୍ୟୁबर ଗୁଡା ଆଳୁ ଥାଏ ସେଟା ତ ଅଲରେଡି ଥିଲା। କିନ୍ତୁ ହଁ ଏଇ ଯୋଉ ଆମେ ଆଳୁ ଯୋଉଟା ଯାହାକୁ ପଟାଟୋ ଆଜି ଡେଟରେ କହୁ, ଯୋଉଟା ପପୁଲାର ଫୁଡ ହେଇଗଲା, ସେଟା ଲେଟ୍ 16th ସେଞ୍ଚୁରୀରେ ନର୍ଦର୍ନ ଇଣ୍ଡିଆରେ ଆସିଲା। ତାପରେ ତ ଯେମିତି ସ୍ପ୍ରେଡ ହେଲା ଆମର ବ୍ରିଟିଶ ମାନଙ୍କୁ ସେଟା ଟିକେ ଭଲ ଲାଗୁ। ଓଡ଼ିଶାର ଅସ୍ମିତା ନୁହେଁ ଅନିଲ ବାବୁ? ଜମା ନୁହେଁ ଆଜ୍ଞା। ଶୁଣନ୍ତୁ, ଆପଣ ଆଳୁକୁ ଓଡ଼ିଶା ଅସ୍ମିତା କହିବାଟା ଗୋଟେ ବହୁତ ହବ। ଗୋଟେ ଇମ୍ପୋର୍ଟେଡ, ଯେମିତି ଟମାଟୋ ସେମିତି ସବୁ ଇମ୍ପୋର୍ଟେଡ ଏଗୁଡା ଆମେ ଦେଖିଛୁ। ରସଗୋଲା ବେଳେ ବି ଆପଣ ରସଗୋଲା ବେଳେ ବି ଯଦି ଆମେ କହିବୁ ସେ ଛେନା ବି ଆଗେ ଗୋଟେ ଇମ୍ପୋର୍ଟେଡ ଛେନା ଆମର ଇଣ୍ଡିଆନ, ସେଟା ବି ବାହାରୁ ଆସିଥିଲା। ଯୋଉ ଆମର ଚିଜ ଛେନା ବି ଦେଖିବେ ଆପଣ। ଆଜି ବି ଆପଣ କୋଉ ଆଦିବାସୀ ଅଞ୍ଚଳକୁ ବି ଯିବେ ଯାହାଙ୍କର 2000-3000 ସେ ଛେନା ଖାଆନ୍ତିନି ଆଜ୍ଞା। ତାଙ୍କର କେବେ ବି କୋଉ ଛେନା ତାଙ୍କର ପାର୍ଟ ଅଫ ଦି ଡାଇଟ୍ ନୁହେଁ। ସେ ଛେନାକୁ ଭାବନ୍ତି ଯୋଉ କ୍ଷୀର ଖରାପ ହେଇଯାଇଛି, ନଷ୍ଟ ହେଇଛି, ସେଟା ଛେନା। ସେଥିପାଇଁ ଆମେ ଏଇ ଜିନିଷ ଗୁଡାକୁ ଆଟ୍ରିବ୍ୟୁଟ କରିବା କି ଏମିତି ଆଳୁ ଅସ୍ମିତା ନାହିଁ। ହଁ, କିନ୍ତୁ ଏବେ ଏତେ ଡିପେଣ୍ଡେନ୍ସ ହେଇଗଲା ଗୋଟେ ଗରିବ ଲୋକଙ୍କର ଖାଦ୍ୟ, ଗୋଟେ ବେସିକ ଖାଦ୍ୟ, ପ୍ରାୟ ସବୁ ନ୍ୟୁଟ୍ରିଏଣ୍ଟ ମିଳେ, ବହୁତ ଡିପେଣ୍ଡେନ୍ସ ହେଇଯାଇଛି। ମାନେ ସବୁ ଅଲଗା ସବୁ ପରିବାରରେ ବି ମିଶେ। ଆମେ ଯଦି ସେତିକି ସେଲ୍ଫ ସଫିସିଏନ୍ସି କରିପାରିନୁ ଏତେ ବର୍ଷ ହେଲା, ସେମିତି ଆପଣ ଦେଖିଲେ ଗୋଟେ ଅସ୍ମିତାର ଗୋଟେ ବେସିକ ପ୍ରଡକ୍ଟ ଯୋଉଟା ଏତେ କୋଉ ମାନେ ତାକୁ ସବୁ ୱେଦରରେ ହବ, ସବୁ କ୍ଲାଇମେଟରେ ହବ, ତାକୁ ଏମିତି କିଛି ଚାଷ କରିବାଟା ବି ବହୁତ ଅସୁବିଧା ନାହିଁ। ଟିକେ ପ୍ରିଜର୍ଭେସନ କରିଲେ ଗୋଟେ କୋଲ୍ଡ ଷ୍ଟୋରେଜ ସିଷ୍ଟମ ହେଲେ ଆରାମରେ ରଖି ହବ। ଯଦି ଏତେ ବର୍ଷ ବି ଆମେ ସେଟା କରିପାରିନୁ ତାହେଲେ ନିଶ୍ଚୟ ଆମର ଅସ୍ମିତାକୁ ଗୋଟେ। ତାପରେ ଆପଣ ଖାଲି ଆଳୁକୁ କାହିଁ କହିବେ, ତାହେଲେ ଆମର ଗୋଟେ ଏତେ ନଈ, ଏତେ ସି କୋଷ୍ଟ, ଆମର ଏବେ ବି 40% ମାଛ ଆନ୍ଧ୍ରାରୁ ଆସୁଛି, ଅଣ୍ଡା ଆନ୍ଧ୍ରାରୁ ଆସୁଛି, ଆମର ସବୁ କିଛି ତ ମାନେ ଆପଣ ଯାହା ବି ଦେଖିବେ ମ୍ୟାକ୍ସିମମ୍ ଜିନିଷ ଆଜ୍ଞା ବାହାରୁ ଆସୁଛି। ଯଦି ଆମେ ଗୋଟେ ଡିପେଣ୍ଡେନ୍ସ କରିପାରିନୁ ଏତେ ବର୍ଷ ଆଉ ହେଲା। ଗୋଟେ କଥା ଏଠି ମୁଁ ଖାଲି ଜାଣିବା ପାଇଁ ଚାହିଁବି ହୁଁ, ହୁଁ। ଯେ ଏ ଯୋଉ ଓଡ଼ିଶାର ଆଳୁ ଆଉ ବଙ୍ଗାଳର, ପଶ୍ଚିମବଙ୍ଗର ଆଳୁ, ହଁ, ଆ ଭିତରେ ଡିଫରେନ୍ସ ଅଛି। ଅର୍ଥାତ ଓଡ଼ିଶାର ଲୋକମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଆଳୁ ଖାଆନ୍ତି। ଆପଣ ହଁ। ଏଥିରେ ଏକମତ? ମୁଁ ବେସିକାଲି ମୁଁ ଏତେ ତା ବିଷୟରେ ମୁଁ କହିପାରିବିନି। ମୁଁ ଏତିକି ଜାଣିଛି ଆମର ଦେଶୀ ଆଳୁ ଯୋଉଟା ଥିଲା ସେଟା ଓରିଜିନାଲ ଯୋଉଟା ଆମର ସବୁ ଥିଲା, ଯୋଉଟା ଏ ସବୁ ଟ୍ୟୁବର ସିଷ୍ଟମର ଥିଲା, ଯୋଉଟା ଆମେ କନ୍ଧମୂଳ ବେଳେ ସବୁ କହୁ, ସେଗୁଡା ବହୁତ ଆଗରୁ ଥିଲା। ଯୋଉ ସେଟା ନୂଆ ଜିନିଷ ନୁହେଁ। ତା ଉପରେ ଆଗରେ ଖାଲି ସେଇ ହିଁ ଖୁଆ ହଉଥିଲା, ୱାନ୍ ଅଫ ଦି ଟ୍ୟୁବର କ୍ରପ୍ସ। ତାକୁ ଆମେ ଛାଡିକି ଯେତେବେଳେ ଏଇ କ୍ରପ୍ସଟା ବେସିକାଲି ତାକୁ ବହୁତ ଯଦି ତାକୁ ପପୁଲାରାଇଜ କରିଥିଲେ, ବ୍ରିଟିଶ ମାନେ ବହୁତ ପପୁଲାରାଇଜ କରୁଥିଲେ। ତା ଆଗରୁ ବି ଆସିଲା, ବହୁତ ଲୋକ ଯିବା ଆସିବା କରୁଥିଲେ, ଏଇ ସବୁ ଆସିଲା। ଜଗନ୍ନାଥ ମନ୍ଦିରରେ 800 ବର୍ଷର ଯୋଉ ପରମ୍ପରା ରହିଛି, ସେଇଠି ତ ନାହିଁ ଆଳୁ ଆଜ୍ଞା। ସେଠି କାହିଁକି ଆଳୁ ନାହିଁ? ଆଳୁ ଥିଲାନି ଆଜ୍ଞା। ଆପଣ 400-800 ବର୍ଷରୁ ତ 500 ବର୍ଷ ଆଳୁ ଆସିନଥିଲା ପୁରୀକୁ ଆଜ୍ଞା। ତାପରେ ସେମାନେ ତାଙ୍କ ଏତେ ଟ୍ରେଡିସନ ବାଉଣ୍ଡ, ତାଙ୍କର ତ ସବୁ ଯାହା କିଛି ବି ସେ ଏଲାଉ ହେଇନାହାନ୍ତି। ବିଲାତି ବାଇଗଣ ବି ସେଠି ଆଲାଉ ନାହିଁ ଆଜ୍ଞା। ଟମାଟୋ ସେଟା ବି ଗୋଟେ ଇମ୍ପୋର୍ଟେଡ, ତାକୁ ବି ଆମେ ଆଲାଉ କରୁନୁ, ସେଟା ବି ତ ସେଠି ଯାଇନି। କିନ୍ତୁ କିଛି ଜାଗାରେ ହେଇଛି, ବେଳେ ବେଳେ ସେ ଖଟା ଫଟାରେ ସେଉ ପକେଇ ଦଉଛନ୍ତି। କିନ୍ତୁ ସେମାନେ ଦ୍ୟାଟ ଇଜ ୱାନ୍ ଅଫ ଦ ବିଗେଷ୍ଟ ପ୍ରୁଫ କି ଆଳୁ ଆମର ଗୋଟେ ଲୋକାଲ, ଆମେ ସେଟା ଡକ୍ୟୁମେଣ୍ଟେଡ ହିଷ୍ଟ୍ରି କି ତାକୁ ପର୍ତ୍ତୁଗୀଜ ଆଣିଥିଲେ। ଯେମିତି କଫି ଆସିଥିଲା ବାହାରୁ, ବହୁତ ଜିନିଷର ଏଇ ଯୋଉ ଖାଦ୍ୟ ପାନର ବି ବହୁତ ଇତିହାସ ଅଛି। ଆମର ଆମେ ଆଣିଛୁ ଯଦି ଏଇଠୁ ଯାଇଛି ବି ବହୁତ କିଛି ବି। ଆମର ଇଣ୍ଡିଆକୁ କାହିଁ ଆସିଥିଲେ ସ୍ପାଇସ୍ ଏକ୍ସପୋର୍ଟ, ଆମର ସବୁ ଏ ଯୋଉ ଯେତିକି ସ୍ପାଇସିସ୍ ଏକ୍ସପୋର୍ଟ ହଉଥିଲା ସେତେବେଳେ ସେଟା ଗୋଲ୍ଡ ଜୁଏଲରୁ ବେଶୀ ଥିଲା। ଲୋକ ସବୁ ଏଇଥିପାଇଁ ସେଠି ଆମର ଏଇଠି ଆସୁଥିଲେ। କିନ୍ତୁ ଟ୍ରେଡିସନାଲି ଏଟା ନା କ୍ରପ୍ ଥିଲା, ନା ଗୋଟେ ଫୁଡ ଇଏ ଥିଲା। ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି ଯୋଉ ଦେଶୀ ଆଳୁ ଓଡ଼ିଶାର ଲୋକମାନେ ବ୍ୟବହାର କରନ୍ତି, ହଁ, ସେ ଦେଶୀ ଆଳୁଟା କେବଳ ଓଡ଼ିଶାର ଅରିଜିନାଲ ନା ଭାରତ ବର୍ଷର? ନା ଭାରତ ସାରା ଆଜ୍ଞା। ଓଡ଼ିଶାର ଭାରତ ସାରା ଆପଣ ଯଦି ଦେଖିବେ ଦେଶୀ ଆଳୁ ଆଜ୍ଞା ବେସିକାଲି କଣ ଥାଏ, ଜଙ୍ଗଲ ଫଙ୍ଗଲରେ ବି ଥାଏ, ନନ୍ କଲ୍ଟିଭେବଲ, ତାକୁ ନ ଲଗେଇଲେ ବି ସେ ହଉଥିଲା। ଆଉ ଦ୍ୱିତୀୟ କଥା, ତାକୁ ପ୍ରିଜର୍ଭେସନ ଦରକାର ନାହିଁ। ତାକୁ ଯଦି ବାହାର କରି ରଖିବେ, ଆଦିବାସୀ ମାନେ ବେସିକାଲି ବେଶୀ ଜଙ୍ଗଲ, ଏ ଯୋଉ ଆମର ଜନଜାତି ମାନେ, ସେମାନେ ୟାକୁ ବହୁତ ଖାଉଥିଲେ। ତାର ପ୍ରିଜର୍ଭେସନ ଏତେ ଦରକାର ଥିଲାନି। କୁକିଂ ବି ବହୁତ ଇଜି ସିମ୍ପଲ ୱେରେ କରୁଥିଲେ। ତାର ତ ଆମର ମନ୍ଦିରର ହିଁ ଇତିହାସରେ ଆମେ ଜାଣିଛୁ, ଆମର କେତେ ଜିନିଷରେ ସେ ପଡେ, ବହୁତ ଆରମ୍ଭରୁ ଅଛି।
ଆଉ ଆମର ଯେମିତି ଆମର ମିଲେଟ୍ ଫିଲେଟ୍ କହୁ ଏଗୁଡ଼ା ଏନ୍ସିଏଣ୍ଟ କ୍ରପ୍ ଆଜ୍ଞା। ଇଏ ପଲିଶ ରାଇସ୍ ହେଲା ଆମର ଇଏ ଯୋଉ ଅଟା ଇଏ ଖାଇବାଟା କେବେ ଆରମ୍ଭ ହେଇଛି? କେତେବେଳେ ଆଗରୁ କେତେ ଲୋକ ଖାଉଥିଲେ? 50 ବର୍ଷ ତଳେ ଆଜ୍ଞା କିଛି ଡିମାଣ୍ଡ ଥିଲାନି। ଆପଣ ନିଜେ ଜାଣିଛନ୍ତି ଗେହୂଁ କ'ଣ ଆସୁଥିଲା କି ଚାଷ ବି ଏଠି ହଉଥିଲା। ସେଥିପାଇଁ ଫୁଡ୍ ହ୍ୟାବିଟ୍ସ ବହୁତ ଗୋଟେ ଟ୍ରାନ୍ସଫର୍ମେସନ କରିଛି, କିନ୍ତୁ ତାକୁ ଅସ୍ମିତା ସାଙ୍ଗରେ ଯୋଡ଼ିଲେ ମୁଁ ଏମିତି ପୁରା କିନ୍ତୁ ହଁ ଏଇଟା ସତ କଥା। ଏତେ ବର୍ଷ ହେଲା ଏତେ ବଡ଼ ମେଜର ଯଦି ସବୁଠୁ ପରିବାରରୁ ସବୁଠୁ ବେଶୀ ଯଦି କାହାର କନଜମ୍ପସନ ହଉଛି ସେଟା ଆଳୁ ପିଆଜ ଆଜ୍ଞା। ଆମେ ଯଦି ଏତିକି ବର୍ଷରେ ତାକୁ ଏଇଟା କୋଉ ଗୋଟେ ଏକ୍ସୋଟିକ୍ କ୍ରପ୍ ନୁହେଁ କି ତାକୁ କିଛି ସ୍ପେଶାଲ ଟ୍ରିଟ୍ ଯଦି ସେଇଟା ବି ଆମେ କରିପାରିଲୁନୁ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଏତେ ଏକ୍ସଟେନସନ ଏତେ ଏଗ୍ରିକଲଚର ଆମର ୟୁନିଭର୍ସିଟି ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏତେ ଇଏ କରୁଛନ୍ତି, ତାପରେ ବି ଯଦି କରିପାରିଲାନି ଆମର କୋଲ୍ଡ ଷ୍ଟୋରେଜ ଚେନ୍ କରିପାରିଲାନି, ଆମେ ଡିପେଣ୍ଡେଣ୍ଟ ହଉଛୁ ଖାଲି ଆଳୁ ପିଆଜ ପାଇଁ ଆଉ ଟମାଟୋ ପାଇଁ ଅଲଗା ପରିବା ପାଇଁ ବି। ଏଇଟା ଗୋଟେ ମୁଁ କହିବି ଲଜ୍ଜାର କଥା। ଏଇଟା ସଟନଲି ଗୋଟେ ଅସ୍ମିତାକୁ ହର୍ଟ କରିବା କଥା। ଦେଖନ୍ତୁ ଆଜି ଡେଟ୍ରେ ଡଙ୍ଗରିଆ କନ୍ଧ ପାଇନାପଲ ଲଗାଉଛନ୍ତି, ସେ 50 ବର୍ଷ ପରେ ଲଗାଉନଥିଲେ। ଏତେ ପାଇନାପଲ ଲଗାଉଛନ୍ତି। ଆପଣ ଯଦି ସେଇ ଲାମଟାପୁର ହେରିକା ଆମର ଏଇଠି ଯିବେ ଡଙ୍ଗରିଆ କନ୍ଧ ଏରିଆରେ ଯିବେ ସେଠି 10 ଟଙ୍କାରେ ବି ସେ ବିକି ଦଉଛନ୍ତି ଆଜ୍ଞା। ଏଇ ସପୁରୀ ତାଙ୍କୁ ମାନେ ଡିଷ୍ଟ୍ରେସ୍ ସେଲ୍ ଭଳିଆ ହଉଛି। ଆମର ଜ୍ୟାକ୍ ଫ୍ରୁଟ୍ ଯୋଉଟା ପଣସ କେତେ ଆଜ୍ଞା ଯେତେବେଳେ ସିଜନ ଥାଏ ଆପଣ ଦେଖିବେ ଅଧେ ନଷ୍ଟ ହେଇଯାଉଛି, ଆମେ ତାକୁ ପ୍ରିଜର୍ଭ କରିପାରୁନୁ। ତେନ୍ତୁଳି ଆମ୍ବ ଆମର 30-40% ହର୍ଟିକଲଚରାଲ କ୍ରପ୍ ଭେଜିଟେବଲ କ୍ରପ୍ ଲ୍ୟାକ୍ ଅଫ୍ ପ୍ରୋସେସିଂ ଲ୍ୟାକ୍ ଅଫ୍ କୋଲ୍ଡ ଷ୍ଟୋରେଜ ପାଇଁ ଏଟା ଗଭର୍ଣ୍ଣମେଣ୍ଟର ଷ୍ଟାଟିଷ୍ଟିକ୍ସ କି ଗତ ସରକାର ତା ପୂର୍ବ ସରକାର ଆମର ଶୀତଳ ଭଣ୍ଡାର ହବ ଆମର କୋଲ୍ଡ ଚେନ୍ ହବ। ଏଗୁଡ଼ା ବେୟାର ଏସେନ୍ସିଆଲ ଆପଣଙ୍କ ଡିପେଣ୍ଡେନ୍ସ ଅଲଗା ଉପରେ କମିଯିବ। ଚାଷୀ ଭଲ ପଇସା ପାଇବ, ମାର୍କେଟ ରେଟ୍ରେ ପାଇବ। ଟମାଟୋ 8 ଟଙ୍କା କିଲୋ ବି ପାଉନାହାନ୍ତି, 100 ଟଙ୍କା କିଲୋ ବି ହେଇଯାଏ। ଏମିତି ଦେଶୀ ଆଳୁର ଚାଷ ପାଇଁ କି ଅଧିକ ପ୍ରୋତ୍ସାହନ ଦେବା ଉଚିତ କି? କାରଣ ଅଛି ଅଲରେଡି ନା ସରକାରଙ୍କର ଅଛି ଆଜ୍ଞା କରିବା କଥା, କିନ୍ତୁ ସେଟା ଏତେ ପପୁଲାର ଡିସ୍ ନାହିଁ। ଏଇଟା ଗୋଟେ ମାନେ ଇଜି ଟୁ କୁକ୍। ଆଉ ଗୋଟେ ଯାହା ବି ଆପଣ କହିବେ ବହୁତ ଜିନିଷ ଦେଶୀ ଆଳୁ ଟିକେ ଅବାଗିଆ ଲାଗେ, ତାର ଟେଷ୍ଟ ବି ନାହିଁ। ଏଟା ବେଶୀ କମ୍ପାଟିବଲ, ତାକୁ କିଛି କ'ଣ କରିବ ତାକୁ ଯୋଉ ଜିନିଷରେ ତାକୁ ଆପଣ ଚକଟିକି ଖାଇପାରିବେ, ତାକୁ ଚିପ୍ସ କରିକି ଖାଇପାରିବେ, ତାକୁ ସିଝେଇକି ଖାଇପାରିବେ, ତାକୁ କୋଉଥିରେ ମିଶେଇ ଦେଇପାରିବେ, ଯୋଉଟା ସେ ପପୁଲାରିଟି ନାହିଁ। ସେଟା ଆମର ମାନେ ଆଗରୁ ଥିଲା ସେ ଖାଦ୍ୟପାନରେ, ଏବେ ସେ ପଳେଇଛି। ଯେମିତି ଆମେ କହିଲେ ଆମର ମିଲେଟ୍ ଗୁଡା ବି ଆଗରୁ ବେସିକ୍ ଥିଲା, ଏବେ ତ ଆଦିବାସୀ ବି ଖାଉନାହାନ୍ତି, ସେ ବିକି ଦଉଛନ୍ତି, ସେ ପଲିଶ ରାଇସ୍ ଖାଉଛନ୍ତି ଆଜ୍ଞା। ସେଇଠି ବି ସେଇଗୁଡା ସବୁ ଜିନିଷ ଫ୍ୟାକ୍ଟରକୁ ଆକାଉଣ୍ଟରେ ନବା କଥା। ହଁ ଏଇଟା ସଂସ୍କୃତି ସବୁବେଳେ ପରିବର୍ତ୍ତନଶୀଳ। ଆଳୁ ଆସି ଆମ ସଂସ୍କୃତିର ପାର୍ଟ ହେଇଯାଇଛି, ଯଦିଓ ହେଇଯାଇଛି ସତ କଥା। ଏଇଟା ସଂସ୍କୃତିର ପାର୍ଟ। ମୁଁ ଯେମିତି କହିଲି ବେସିକାଲି ଇଟ୍ସ ଦ ପୁଅର ମ୍ୟାନ୍ସ ଫୁଡ୍ ଆଜ୍ଞା। ସବୁଠୁ ବଡ କଥା ଆପଣ ଯୋଉ ବହୁତ ଦାମିକା ସେଉ ଯଦି 200 କିଲୋକୁ 300 ଟଙ୍କା ହେଇଗଲା ସେ ଏତେ ଏଫେକ୍ଟ କରିବନି। ଗୋଟେ ସାଧାରଣ ଯୋଉ ଚାଷୀ ହଉ ମୂଲିଆ ହଉ କିଛି ନଥିଲେ ଆଳୁ ପିଆଜ ଏଗୁଡ଼ା ଯଦି ସେ ପାଇଯାଉଛି, ସେ ତାର ଯେମିତି ହେଲେ ତାର ନ୍ୟୁଟ୍ରିସନାଲ ଡିମାଣ୍ଡ ତାର ଯାହା ଅଛି ସେ ମିଟ୍ କରେ କି ସେ ଖାଇପାରେ ଗୋଟେ ଶାନ୍ତିରେ ଦିଗଣା। ଅନିଲ ବାବୁ, ବେଙ୍ଗଲ ଆଉ ଉତ୍ତରପ୍ରଦେଶରେ ଏତେ ଆଳୁ ହଉଛି, ଓଡିଶାରେ କାହିଁ ହେଇପାରୁନି? ଆଜ୍ଞା ଏତେ ଆଳୁ ହବା କଥା ନାହିଁ। କିଛି ରିଜନ ନାହିଁ। ତାଙ୍କର ପ୍ରୋସେସିଂ ଆଉ କୋଲ୍ଡ ଷ୍ଟୋରେଜ ଚେନ୍ ବହୁତ ଭଲ ଅଛି। ସେଥିପାଇଁ ଦେଖନ୍ତୁ ସେଇ ଯୋଉ ଚାଷୀ ସେଠି ଆଳୁ ଲଗଉଛୁ ସେ ଜାଣିଛି ଯେତେବେଳେ ମୋର ଚାଷ ସିଜନରେ ମୁଁ ଯଦି ଖାଲି 5 ଟଙ୍କା କିଲୋ ପାଇବି, ମୁଁ ତାକୁ କୋଲ୍ଡ ଷ୍ଟୋରେଜ ରଖିଦେଲେ 15 ଟଙ୍କା 30 ଟଙ୍କା ବି ପାଇବି। କୋଲ୍ଡ ଷ୍ଟୋରେଜ ମୋର 2-3 ଟଙ୍କା ଲାଗିବ କିଲୋରେ। ସେ ଫ୍ୟାସିଲିଟି ସରକାରର ଅଛି। ସରକାର ନିଜେ ବି ବହୁତ ସେଠି ଆଳୁ କିଣେ। ତାଙ୍କର ବହୁତ ଭଲ ସେ ଯୋଉ ଆଡ଼ତିଆ ମିଡିଲ ମ୍ୟାନ ସିଷ୍ଟମଟା ବହୁତ ଭଲ ଅଛି। ଗୋଟେ ଚାଷୀ ସେମିତିଆ ଜିନିଷ କାହିଁ ଲଗେଇବ ଯୋଉଟା କି ସେ ପାଇବନି? ଏଠି ତ ଟମାଟୋ ଲଗାଉଛନ୍ତି, କ'ଣ ପାଉଛନ୍ତି? ଆପଣ ଦେଖନ୍ତୁ କୋବି 10 ଟଙ୍କା ବି ହେଇଯାଏ। এইটা ପାଇଁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ଦେବା। ଯଦି ଆମର ଗୋଟେ କୋଲ୍ଡ ଚେନ୍ ସିଷ୍ଟମ ହବ, ଯଦି ଆଡିକୁଏଟ୍ କୋଲ୍ଡ ଷ୍ଟୋରେଜ ହବ, କେତେଟା କୋଲ୍ଡ ଷ୍ଟୋରେଜ ଗତ ସରକାରରେ ଏତେ ପାଟି ତୁଣ୍ଡ ହେଇଥିଲା ଯେତେବେଳେ ପୁରା ଗୋଟେ ପଟାଟୋ ମିଶନ ହେଇଥିଲା, ଆମେ ଲୋକମାନଙ୍କୁ ବାହାର ଦେଶ ପଠେଇଥିଲୁ ଗୋଟେ ପଟାଟୋ। ଏଇଟା କ'ଣ ବହୁତ ଆଜ୍ଞା ଏକ୍ସୋଟିକ୍। ଆମେ ଏଇଠି ହଳଦୀ ଲଗେଇ ପାରୁଛୁ, ଆଜି ଡେଟ୍ରେ ଆପଣ ଷ୍ଟ୍ରବେରୀ ଲଗେଇ ପାରୁଛନ୍ତି, ସେଠି ଯାଇକି ଏକ୍ସୋଟିକ୍ ଫ୍ରୁଟ୍ ଲଗେଇ ଦେଇ ପାରୁଛନ୍ତି। ଏଇ ଗୋଟେ ଯେମିତି ବାର ପ୍ରତିବର୍ଷ ଏଇ ଗୋଟେ ସମସ୍ୟା ଆସେ। ଆପଣ ଯଦି ସରକାର ଗୋଟେ ସିରିୟସଲି ଗୋଟେ ପଟାଟୋ ମିଶନକୁ ବି କ'ଣ ମଝିରେ କରିଥିଲେ, ଯଦି ସିରିୟସଲି ଯଦି ସରକାର କାମ କରିବେ। ଏହା କହୁଛନ୍ତି ଅନିଲ ବାବୁ ଯେ ବେଙ୍ଗଲରେ ଯେମିତି ଆଳୁ ଉତ୍ପାଦନ ହଉଛି, ଓଡିଶା ପଡୋଶୀ ରାଜ୍ୟ ହିସାବରେ ସେତିକି ଆଳୁ ଉତ୍ପାଦନ କରିପାରିବ, କିନ୍ତୁ ତାଠୁ ବେଶୀ ବି କରିପାରିବ। ଆଉ କୋଲ୍ଡ ଯୋଉ ଇକୋସିଷ୍ଟମ ସେମାନେ ତିଆରି କରିଛନ୍ତି, ସେ ସିଷ୍ଟମଟା ଆମକୁ ଚାଷୀ ପାଇଁ ଚାଷୀ ଗୋଟେ ଏସ୍ୟୁରାନ୍ସ ଥାଉ ଯଦି ମୁଁ ଆଳୁ ଚାଷ କରିବି ମୋର ଲୋକସାନ ହବନି, ମୋର ଭରସା ରହିବା ଜରୁରୀ। ସେଟା ସରକାର ତା ଭିତରେ ଇଣ୍ଟରଭେନସନ ବହୁତ ଦରକାର ଆଜ୍ଞା, ଯୋଉଟା ହଉନି ଓଡ଼ିଶାରେ ମିଳୁନି। ଆଜ୍ଞା। ବହୁତ ଧନ୍ୟବାଦ ଅନିଲ ବାବୁ।